ପିଲାମାନେ ଏ ଯେଉଁ କୋଭିଡ୍-19 ବର୍ତ୍ତମାନ ଆମର ଏଠି ଦେଖାଦେଇଛି, ଏ ସାରା ବିଶ୍ୱରେ ମଧ୍ୟ ଏହି ମହାମାରୀ ଦେଖାଦେଇଛି। ସେଥିପାଇଁ ତୁମର ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି। ଆଉ ତୁମମାନେ ସବୁ ଘରେ ରହିକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛ। ତ ତୁମମାନେ ସବୁ ଭଲ ଅଛ ତ? ଆଉ ଅନଲାଇନ୍ରେ ବିଭିନ୍ନ ଭିଡ଼ିଓ ସବୁ ଦେଖୁଛ ନା ନାହିଁ? ସେଥିପାଇଁ ମଧ୍ୟ ତୁମର ଷଷ୍ଠ ଶ୍ରେଣୀ ପାଇଁ ମୁଁ ମଧ୍ୟ ଏକ ଏଇ ଭିଡ଼ିଓ ପ୍ରସ୍ତୁତ କରିଛି। ଷଷ୍ଠ ଶ୍ରେଣୀର ବିଷୟ ଗଣିତ ରହିଛି। ତୁମର ଆଜି ଆମେ ପ୍ରସଙ୍ଗ ନେଇଛେ ଗସାଗୁ ନିର୍ଣ୍ଣୟ। ହେଲେ ଗସାଗୁ ନିର୍ଣ୍ଣୟ ପାଇଁ ଆମକୁ କ'ଣ ନା ଗୁଣନୀୟକ ନିର୍ଣ୍ଣୟ ଜାଣିଥିବା ଆବଶ୍ୟକ। ସେଥିପାଇଁ ଆମେ ଚତୁର୍ଥ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରୁ ମଧ୍ୟ ଆମେ ଗୁଣନୀୟକ ନିର୍ଣ୍ଣୟ କରି ଶିଖିଛେ। ତ ବର୍ତ୍ତମାନ ଆମେ ସେଇ ଗୁଣନୀୟକ ନିର୍ଣ୍ଣୟ ପଦ୍ଧତିରେ ଆମେ କିପରି ଗସାଗୁ ନିର୍ଣ୍ଣୟ କରିବା। ତ ଦେଖିବା, ପ୍ରଥମେ ଯେଉଁ ଗସାଗୁ ଆମେ କହୁଛେ ତାର ଅର୍ଥ କ'ଣ? ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ ମୁଁ ପିଲାମାନଙ୍କୁ କହେ ଯେ ଗସାଗୁ ନିର୍ଣ୍ଣୟ କଲାବେଳେ ତୁମେମାନେ ଗୁ ସା ଗ ଆଡ଼କୁ ଆରମ୍ଭ କରିବ। କ'ଣ ଗୁ ସା ଗ? ନା ଗୁ ସା ଗ ମାନେ ଆଗେ ଗୁଣନୀୟକ, ତାପରେ ସାଧାରଣ ଗୁଣନୀୟକ, ତାପରେ ସାଧାରଣ ଭିତରେ ସେମାନଙ୍କ ଭିତରେ କିଏ ଗରିଷ୍ଠ, ସେଇଟା ହେଲା ଗସାଗୁ। ଆମେ ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। ମନେକର ଆମେ ନେବା ପିଲାମାନେ 16 ଓ 24ର ଗସାଗୁ ନିର୍ଣ୍ଣୟ କରିବା। ତ 16ର ଗୁଣନୀୟକ ଗୁଡ଼ିକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। 16 2 ଦ୍ୱାରା ବିଭାଜିତ କଲେ ଆମେ ଦେଲା 8, ପୁଣି 2 ଦ୍ୱାରା ବିଭାଜିତ କଲେ ହେଲା ତାର 4, ପୁଣି 2 ଦ୍ୱାରା ବିଭାଜିତ କଲେ କେତେ ନା ହେଲେ 2। ତ ଆମେ ଏଠି ଦେଖିବା, ତ 16ର ଗୁଣନୀୟକ କିଏ ହେଇପାରିବ? ପୁଣି ଆମେ ଯଦି 2 ଦ୍ୱାରା ପକେଇବା ହେବ 1। ତାହେଲେ 16ର ଗୁଣନୀୟକ ଗୁଡ଼ିକ କିଏ ହେବେ? ନା 1, 2, 4, 8 ଏବଂ 16। ସେହିପରି 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 2 ପକାଇଲେ 12, ପୁଣି 2 ପକାଇଲେ 6, ପୁଣି 2 ପକାଇଲେ 3, ପୁଣି 3 ହେଲେ ପୁଣି 3 ପକାଇଲେ 1। ତ ତାହେଲେ 24ର ଗୁଣନୀୟକ ଗୁଡ଼ିକ ହେଲେ ଗୁଡ଼ିକ ହେଲେ 1, 2, 3, 2 ଜଣକୁ 4, 2 ତିରିକି 6, 12, 2 ଦିନ 4, 2 ଦିନ 8, 12 ଏବଂ 24। ବର୍ତ୍ତମାନ ଆମେ এই 16ର ଗୁଣନୀୟକ ଏବଂ 24ର ଗୁଣନୀୟକ ମଧ୍ୟରେ ସାଧାରଣ କିଏ ଅଛି ଦେଖିବା। 16 ଏବଂ 24କୁ ପିଲାମାନେ ଲକ୍ଷ୍ୟ କର। 16ର ଗୁଣନୀୟକ ମଧ୍ୟରେ ଅଛି 1,
एथिरे मध्य 1 रही 2 एथिरे मध्य 2 रही पर 4 एठी रही 4 8 एठी रही 8 जो गुड़ाक साधारण अच्छी पे आम से गुणनक गुड़ी को गोल बुले देवा 1 एथिरे 1 2 एथिरे भी 2 4 एठी 4 8 एठी 8 फिर अन्य जो गुणनक रही 16 से 3 6 12 24 से मध्य साधारण है उभर ना तेरे आम लिखा 16 24 साधारण गुणनक तेरे 16 और 24 साधारण गुणनियक गुड़िक हेले 1 2 परवर्ती 4 एवं 8 एवं पिले गुणनियक निर्णय करदे एवं सेमानक मध्य साधारण गुणनियक आम निर्णय करदे मुझे गु सा गड़ को जीवा तेरे गुणनियक निर्णय कले साधारण गुणनियक निर्णय कले बर्तमान शेष पर्याय रहा से भितर गरिष्ठ किए गरिष्ठ माने कौन सबुठारु बड़ तेणु एमान भितर सबुठारु बड़ किए ना आम 1 2 4 8 मध्य सबुठारु बड़ गुणनियकटी है किए ना 8 तेणु मत 16 एवं 24 गसा गु है 8 पहले ये आमर उत्पादक निर्णय बा गुणनियक माध्यम आम जानिले किपरि भाव गस को निर्णय करा जाए परवर्ती पीरियड आम देखा भाग क्रिया साहाय्य किपरि आम ताको बा क्रम विभाजन कमी गस को निर्णय करवा तो आज एतिक रोची धन्यवाद।